ମୁଁ ଚାଲିଯିବି ହେଲେ ମୁଁ ଖାଲି ଗୋଟିଏ କଥା କହିବି ମୋତେ
किसी टंका दरकार मोदे देने मोठु चली जिवु टंका बाबा पिछुना सिधा तु मोई जा मोई जा खो नहीं मोदे और मोई जी को नहीं तो एंतुली सालों पाऊंसो तत्र जोगी ची
ତୁ ଜାଣିଛୁ ଭାଇ, ଯୋଉ ଘରେ ଥିଲେ ତୁ ପାଠ ପଢି ବଡ ମଣିଷ ହେଇଥିଲୁ, ସେ ବୋଉଟା ଆଜି ତତେ ଝୁରୁଛି, ଆଉ ଯୋଉ ବାପାଟା ଢୋଲ ବାଡ଼େଇ ବାଡ଼େଇ ତତେ ଡକ୍ଟର କରିବ ବୋଲି କହୁଥିଲା, ତାର ଅବସ୍ଥା କଣ ଜାଣିଛୁ? ସେ ଭଲ କରି ଢୋଲଟା କାଠିଟା ଧରି ପାରୁନି। ଚାଲିଯା।